ମାଛ ତରକାରୀ ହବ। ଚାଲୁ ମୁଁ ଆଳୁ କାଟୁଛି ଷ୍ଟାର୍ଟ କରିବା। ଆଳୁ ଚୋପା ସାରିଗଲା, ଏବେ ଆଳୁଟା କଟା ହବ। ଏବେ ଟମାଟୋ କଟା ହବ। ଏବେ ସୋରିଷ ବଟା, କଞ୍ଚା ଲଙ୍କା ବଟା, ଏବେ ମସଲା କଷା ହଉଛି। ଏବେ ହଳଦୀ ପଇଲା, ଏବେ ଲଙ୍କାଗୁଣ୍ଡ ପଡ଼ିବ, ଏବେ ଲୁଣ ପଡ଼ିବ, ଏବେ ମସଲା ପାଣି ପଇଲା, ଏବେ ଟମାଟୋ ପଡ଼ିଲା, ଆଳୁ ପଡ଼ିଲା, ଆଳୁ ଟମାଟୋ କଷା ହବ। ଆଳୁ କଷି ସାଇଲା, ଏବେ ମସଲା ଗୁଣ୍ଡ ପଡ଼ିଲା। ଏବେ ମାଛ ପଡ଼ିଲା। ଏବେ ପ୍ଲେଟଟାକୁ ଘୋରେଇ ଦେବା। ଏବେ ମାଛ ତରକାରୀ ରେଡି। ଏବେ ବନ୍ଧାକୋବି ଛିଞ୍ଚଡ଼ା ହବ ମାଛ ମୁଣ୍ଡ ପଡ଼ିକି। ଏବେ ତେଲ ପଡ଼ିଲା, ମସଲା ରଖିଥିଲି କଷା ମସଲା ପକେଇଲି, କଷେଇବି। ଏବେ ମସଲା ଦେଇକି ଗୋଳେଇବି। ଲୁଣ, ହଳଦୀ, ଏବେ ଲଙ୍କାଗୁଣ୍ଡ, ଏବେ ଗୋଳା ହେଲା। ଏବେ ଘୋରେଇ, ଏବେ ମାଛ ପକେଇବା। ମାଛ ପଡ଼ିକି ବତୁରି ଗଲା ପରେ ତାକୁ ଘୋରେଇ ଦେବା। ଏବେ ମାଛକୁ ଛେଚିଦେଲି। ଏବେ ଛିଞ୍ଚଡ଼ା ରେଡି। ଛିଞ୍ଚଡ଼ା ରେଡି। ମାଛ ମୁଣ୍ଡ ମାଛ ପଡ଼ିକି ବନ୍ଧାକୋବି ଛିଞ୍ଚଡ଼ା। ଆପଣଙ୍କୁ କେମିତି ଲାଗିଲା ଏବେ କମେଣ୍ଟରେ ମୋତେ ଜଣେଇବ।